ଗୀତା ମନକୁ ସ୍ଥିର କରେ ଏବଂ ଆତ୍ମାକୁ ପରମ ସତ୍ୟ ସହିତ ସଂଯୋଗ କରେ। ଏହି ପୁସ୍ତକ ଆତ୍ମାକୁ ଜାଗ୍ରତ କରିବା ପାଇଁ ବହୁତ ସୁନ୍ଦର କାମ ଦେଇଥାଏ, ଯାହା ଜୀବନର ପ୍ରକୃତ ଅର୍ଥ ବୁଝାଏ। ଏହା ବ୍ୟତୀତ ଏହା ଜୀବନର ପାପ ଏବଂ ପୁଣ୍ୟକୁ ବ୍ୟାଖ୍ୟା କରିବାରେ ମଧ୍ୟ ସାହାଯ୍ୟ କରେ। ଶ୍ରୀମଦ୍ ଭଗବତ ଗୀତା କେବଳ ଏକ ଧାର୍ମିକ ଗ୍ରନ୍ଥ ନୁହେଁ, ବରଂ ଜୀବନର ଏକ ମାର୍ଗଦର୍ଶକ ଆଲୋକ। ଏହା ଆମକୁ ଶିକ୍ଷା ଦିଏ ଯେ ଯେତେବେଳେ ଆମେ ଦୁନିଆ ଉପରୁ ବିଶ୍ୱାସ ହରାଇ ଦେଉଛୁ ଏବଂ ଭିତରୁ ଭାଙ୍ଗି ପଡ଼ିଯାଉ, ସେତେବେଳେ ଈଶ୍ୱର ହେଉଛନ୍ତି ଆମର ଏକମାତ୍ର ଆଶ୍ରୟସ୍ଥଳ। ଗୀତାର ଶିକ୍ଷା ଆମକୁ ଆସକ୍ତି, ଆଶା ଏବଂ ଭୟରୁ ମୁକ୍ତ କରେ ଏବଂ କର୍ମପଥରେ ସ୍ଥିର ରହିବାକୁ ପ୍ରେରଣା ଦିଏ। ଏହି ପାଠ୍ୟ ଆମକୁ କୁହେ ଯେ ଜୀବନ ଆତ୍ମାର ଏକ ଯାତ୍ରା, କେବଳ ସୁଖ ଏବଂ ଦୁଃଖର ଅଭିଜ୍ଞତା ନୁହେଁ। ଗୀତା ମନକୁ ସ୍ଥିର କରେ ଏବଂ ଆତ୍ମାକୁ ପରମ ସତ୍ୟ ସହିତ ସଂଯୋଗ କରେ। ଏହି ପୁସ୍ତକ ଆତ୍ମାକୁ ଜାଗ୍ରତ କରିବା ପାଇଁ କାମ କରେ, ଯାହା ଜୀବନର ପ୍ରକୃତ ଅର୍ଥ ବୁଝାଏ। ଏହା ବ୍ୟତୀତ ଏହା ଜୀବନର ପାପ ଏବଂ ପୁଣ୍ୟକୁ ବ୍ୟାଖ୍ୟା କରିବାରେ ମଧ୍ୟ ସାହାଯ୍ୟ କରେ। ଏପରି ପରିସ୍ଥିତିରେ ଆଜି ଏହି ଭିଡ଼ିଓ ମାଧ୍ୟମରୁ ଆମେ ଜାଣିବାକୁ ଚେଷ୍ଟା କରିବୁ ଯେ ଯଦି ଆପଣଙ୍କୁ ବାରମ୍ବାର ସମାଲୋଚନା ଏବଂ ଖରାପ କଥା କୁହାଯାଉଛି, ତେବେ ଗୀତାରେ ଉଲ୍ଲେଖିତ ଏହି କଥାଗୁଡ଼ିକ ଥରେ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଗୁଡ୍ ଆଫ୍ଟରନୁନ୍, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ତୁମେ ଯାହା କରୁଛ ସେଥିରେ ବିଶ୍ୱାସ ରଖିବା ଉଚିତ। ଲୋକମାନେ କ'ଣ ଭାବନ୍ତି ତାହା ତୁମର ନିୟନ୍ତ୍ରଣରେ ନାହିଁ। ଯଦି ତୁମର ମନ, ବାଣୀ ଏବଂ କାର୍ଯ୍ୟ ପବିତ୍ର, ତେବେ ତୁମକୁ ବିଚଳିତ ହେବାର ଆବଶ୍ୟକତା ନାହିଁ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଆମର ପ୍ରକୃତ ରୂପ ହେଉଛି ଆତ୍ମା, ଅନ୍ୟମାନଙ୍କ ମତାମତ କିମ୍ବା ପରିଚୟ ନୁହେଁ। ଯେଉଁମାନେ ତୁମକୁ ବୁଝିପାରୁନାହାନ୍ତି, ସେମାନେ କେବଳ ତୁମର ବାହ୍ୟ ପ୍ରତିଛବି ଦେଖୁଛନ୍ତି, ତୁମର ଆତ୍ମାକୁ ନୁହେଁ। ଗୀତା ଉପଦେଶରେ କୁହାଯାଇଛି ଯେ ସମାଲୋଚନା, ପ୍ରଶଂସା, ବୁଝାମଣା ଏବଂ ଭଲ ବୁଝାମଣା ଏସବୁ ବାହ୍ୟ ଜିନିଷ। ଯିଏ ନିଜକୁ ଜାଣିଛି, ଲୋକ କ'ଣ ଭାବୁଛନ୍ତି କି ନାହିଁ ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଗୀତା ଉପଦେଶ ଅନୁସାରେ ଜଣେ ବ୍ୟକ୍ତି ଯିଏ ଆତ୍ମପ୍ରକାଶିତ, ସେ କାହାର ସମାଲୋଚନା କିମ୍ବା ପ୍ରଶଂସା ଦ୍ୱାରା ପ୍ରଭାବିତ ହୁଏ ନାହିଁ। ସେ କାହାର ସମାଲୋଚନାର ପ୍ରତିକ୍ରିୟା ଦିଅନ୍ତି ନାହିଁ। ଏପରି ପରିସ୍ଥିତିରେ ଯେତେବେଳେ କେହି ଆପଣଙ୍କୁ ବାରମ୍ବାର ଭୁଲ ବୁଝନ୍ତି, ତେବେ ଶାନ୍ତ ରହିବା, ବୁଝାଇବାକୁ ଚେଷ୍ଟା କରିବା ଭଲ ଏବଂ ଯଦି ସେ ତଥାପି ରାଜି ନ ହୁଏ, ତେବେ ଏହାକୁ ଭଗବାନଙ୍କ ଉପରେ ଛାଡ଼ିଦେବା ଭଲ। ଯେତେବେଳେ ସମ୍ପର୍କ ଦୁର୍ବଳ ହେଉଛି ଏବଂ ମନ ଅସ୍ଥିର ହେଉଛି, ଗୀତା ଏକ ସମର୍ଥନ ପାଲଟିଛି। ଏହା ଆମକୁ ଶିକ୍ଷା ଦିଏ ଯେ ବାହାର ଦୁନିଆ ଯେପରି ହେଉନା କାହିଁକି, ଯଦି ମନ ଭିତରେ ଦୃଢ଼ ଥାଏ, ତେବେ କେହି ଆମକୁ ଭାଙ୍ଗି ପାରିବେ ନାହିଁ। ଶ୍ରୀମଦ୍ ଭଗବତ ଗୀତା ହେଉଛି ଏକ ପ୍ରଦୀପ ଯାହା ଅନ୍ଧାରରେ ପଥ ଦେଖାଏ। ଏହା କେବଳ ଏକ ଧାର୍ମିକ ଗ୍ରନ୍ଥ ନୁହେଁ, ବରଂ ଏହା ଏପରି ଜ୍ଞାନ ଯାହା ଜୀବନର ସମସ୍ୟା ସମାଧାନ କରିବାରେ ସାହାଯ୍ୟ କରେ। ଯେତେବେଳେ ଜୀବନ କଷ୍ଟରେ ଘେରି ରହିଥାଏ, ଯେତେବେଳେ ଆମର ନିଜ ଲୋକ ମଧ୍ୟ ବୁଝିପାରନ୍ତି ନାହିଁ, ସେତେବେଳେ ଗୀତାର ବାର୍ତ୍ତା ହୃଦୟକୁ ଶାନ୍ତି ଦିଏ। ଗୀତା ଆମକୁ କେବଳ ଆମର କାର୍ଯ୍ୟ ଉପରେ ଧ୍ୟାନ ଦେବାକୁ ଏବଂ ଅନ୍ୟ ସବୁକିଛି ଭଗବାନଙ୍କ ଉପରେ ଛାଡ଼ିଦେବାକୁ ଶିକ୍ଷା ଦିଏ। ଏହି ଚିନ୍ତାଧାରା ଆମକୁ ଚିନ୍ତା ଏବଂ ଚାପରୁ ଦୂରେଇ ନେଇଯାଏ। ଯେତେବେଳେ ଆମେ ଭ୍ରମ ଏବଂ ଆସକ୍ତିରେ ଫସିଯାଉ, ଆମେ ଆମର ପ୍ରକୃତ ସ୍ୱଭାବକୁ ଭୁଲିଯାଉ। କିନ୍ତୁ ଗୀତା ଆତ୍ମାକୁ ଫେରିବାର ପଥ ଦେଖାଏ, ସେହି ଆତ୍ମା ଯାହା ସ୍ଥାୟୀ, ଅନନ୍ତ। ଆଜିର ସମୟରେ ଯେତେବେଳେ ସମ୍ପର୍କ ଦୁର୍ବଳ ହେଉଛି ଏବଂ ମନ ଅସ୍ଥିର, ଗୀତା ଏକ ସମର୍ଥନ ପାଲଟିଯାଏ। ଏହା ଆମକୁ ଶିକ୍ଷା ଦିଏ ଯେ ବାହାର ଦୁନିଆ ଯେପରି ହେଉନା କାହିଁକି, ଯଦି ମନ ଭିତରେ ଦୃଢ଼ ଥାଏ, ତେବେ କେହି ଆମକୁ ଭାଙ୍ଗି ପାରିବେ ନାହିଁ। ଏହି ସନ୍ତୁଳନ, ଏହି ଶାନ୍ତି ଗୀତା ଆମକୁ ବଞ୍ଚିବା ଶିଖାଏ। ଏପରି ପରିସ୍ଥିତିରେ ଯଦି କେହି ତୁମକୁ ଲକ୍ଷ ଲକ୍ଷ କହିବା ପରେ ମଧ୍ୟ ବୁଝିପାରୁନାହାନ୍ତି, ସେ ତୁମକୁ ଅଣଦେଖା କରୁଛି, ତେବେ ତୁମେ ଗୀତାର ଶିକ୍ଷା ମାଧ୍ୟମରେ ତୁମର ମନକୁ ଶାନ୍ତ କରିପାରିବ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଯୋଗ ଭାବନା ସହିତ ତୁମର କାମ କର, ଅର୍ଥାତ୍ କୌଣସି ଆସକ୍ତି କିମ୍ବା ଭୟ ବିନା ତୁମର କାମ କରିଚାଲ। ଯଦିଓ ଲୋକମାନେ ବୁଝିପାରୁନାହାନ୍ତି, ତଥାପି ନିଜ ଉଦ୍ଦେଶ୍ୟ ଏବଂ ବିଶ୍ୱସ୍ତତା ଉପରେ ବିଶ୍ୱାସ ରଖନ୍ତୁ। ଗୀତା ଉପଦେଶରେ କୁହାଯାଇଛି ଯେ ଯଦିଓ ଲୋକମାନେ ତୁମର ପଥ କିମ୍ବା ଚିନ୍ତାଧାରା ବୁଝିପାରୁନାହାନ୍ତି, ତଥାପି ତୁମର ଧର୍ମ, ଯୋଉଟାକି କର୍ତ୍ତବ୍ୟ, ପାଳନ କର, ଯାହା ତୁମର ପ୍ରକୃତି ଏବଂ ଆତ୍ମା ଅନୁସାରେ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଜଣେ ବ୍ୟକ୍ତି କେବଳ ନିଜ କର୍ମ ଉପରେ ଧ୍ୟାନ ଦେବା ଉଚିତ ଏବଂ ଫଳାଫଳ ବିଷୟରେ ଚିନ୍ତା କରିବା ଉଚିତ ନୁହେଁ। ଏହାର ଅର୍ଥ ହେଉଛି ଯେତେବେଳେ କେହି ତୁମକୁ ବୁଝି ନ ପାରନ୍ତି, ସେତେବେଳେ ମଧ୍ୟ ନିଷ୍ଠା ଏବଂ ସଚ୍ଚୋଟତାର ସହିତ ତୁମର କର୍ତ୍ତବ୍ୟ ପାଳନ କରିଚାଲ। ଦୁନିଆ କ'ଣ ଭାବୁଛି ତାହା ତୁମର କାର୍ଯ୍ୟଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ମୋତେ ତାହେଲେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।